ଭୁବନେଶ୍ୱର ସ୍ଥିତ ଗୁରୁ କେଳୁଚରଣ ମହାପାତ୍ର ଓଡ଼ିଶୀ ରିସର୍ଚ୍ଚ ସେଣ୍ଟର ପ୍ରେକ୍ଷାଳୟଠାରେ ଆଜି ଦିନ 10ଟାରୁ ରାତି 10ଟା ପର୍ଯ୍ୟନ୍ତ ବିଭିନ୍ନ ପର୍ଯ୍ୟାୟରେ ସାହିତ୍ୟ, ସଙ୍ଗୀତ, ନୃତ୍ୟର ସମ୍ମିଳିତ ମନ୍ତ୍ରମୁଗ୍ଧ ପ୍ରଦର୍ଶନ ସହ ସାତ ଜଣ ଅନନ୍ୟ ପ୍ରତିଭାଙ୍କୁ ସମ୍ମାନିତ କରାଯାଇଥିଲା। ପୂର୍ବାହ୍ନରେ ଗୋପାଳକୃଷ୍ଣ କବିତା ଆସର କାର୍ଯ୍ୟକ୍ରମ ଓ ଅପରାହ୍ନରେ ଅନେକ ପ୍ରତିଷ୍ଠିତ ନବ ଯୁବ ପ୍ରତିଭା ଓଡ଼ିଶୀ ସମେତ କଥକ, ଛଉ, ସମ୍ବଲପୁରୀ ଆଦି ବିଭିନ୍ନ ଶାସ୍ତ୍ରୀୟ ନୃତ୍ୟ ଓ ବାଦ୍ୟ ସଙ୍ଗୀତ ପରିବେଷଣ କରିଥିଲେ। ସନ୍ଧ୍ୟା ଅଧିବେଶନରେ ପ୍ରତିଷ୍ଠିତ ସଙ୍ଗୀତ ଗୁରୁ ଶାସ୍ତ୍ରୀୟ ସଙ୍ଗୀତ, ମର୍ଦ୍ଦଳ ବାଦନ ସହ ଲବ୍ଧ ପ୍ରତିଷ୍ଠିତ ନୃତ୍ୟଗୁରୁମାନେ ନୃତ୍ୟ ପରିବେଷଣ କରି ଦର୍ଶକଙ୍କ ମନ ମୋହିଥିଲେ। ମୁଖ୍ୟ ଆୟୋଜକ ଗୁରୁପଦ ବଳିୟାର ସିଂଙ୍କ ସଂଯୋଜନାରେ ଅନୁଷ୍ଠିତ ସମ୍ବର୍ଦ୍ଧନା ଉତ୍ସବରେ ଶିଳ୍ପଗୁରୁ ରଘୁନାଥ ମହାପାତ୍ର ସ୍ମୃତି ସମ୍ମାନ ଓ କଳାବୃତ୍ତି ସମ୍ମାନ ପ୍ରଦାନ କରାଯାଇଥିଲା। ଗୋକୁଳ ଗୁରୁକୁଳ ଫାଉଣ୍ଡେସନ ଶାସ୍ତ୍ରୀୟ ନୃତ୍ୟ, ସଙ୍ଗୀତ, ଭାଷା, କଳା ଓ ସଂସ୍କୃତିର ପ୍ରଚାର ପ୍ରସାର ତଥା ଉନ୍ନତି କ୍ଷେତ୍ରରେ ଏକ ଅଗ୍ରଣୀ ଅନୁଷ୍ଠାନ ଭାବେ ସର୍ବଦା ଚେଷ୍ଟିତ। ଏ କାର୍ଯ୍ୟକ୍ରମ ଏ କ୍ଷେତ୍ରରେ ଏକ ଛୋଟ ପ୍ରୟାସ। ପୂର୍ବାହ୍ନରେ ଗୋପାଳକୃଷ୍ଣ କବିତା ଆସର ଅନେକ ପ୍ରତିଷ୍ଠିତ ଓ ନବ ପ୍ରତିଭାବାନ କବି, ଲେଖକ, ଲେଖିକା ତାଙ୍କର କବିତା ପାଠ କରି ରସମୃତ ସାରସ୍ୱତ ପରିବେଶ ସୃଷ୍ଟି କରିଥିଲେ। ଅତିଥି ରୂପେ ପଦ୍ମଶ୍ରୀ ଡକ୍ଟର କୁମକୁମ ମହାନ୍ତି, ସଂସ୍କୃତି ଗବେଷକ ପ୍ରଫୁଲ୍ଲ ମିଶ୍ର, ଶକୁନ୍ତଳା ବଳିୟାର ସିଂ ଆଦି ଉପସ୍ଥିତ ରହି ସମ୍ବର୍ଦ୍ଧନା ପ୍ରଦାନ କରିଥିଲେ। ବିଭିନ୍ନ ପର୍ଯ୍ୟାୟରେ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ପ୍ରସିଦ୍ଧ ମର୍ଦ୍ଦଳ ଗୁରୁ ସଚିଦାନନ୍ଦ ଦାସଙ୍କୁ କଳାବୃତ୍ତି ସଙ୍ଗୀତ ସମ୍ମାନ, ଓଡ଼ିଶୀ ଗୁରୁ ବିଚିତ୍ରାନନ୍ଦ ସ୍ୱାଇଁଙ୍କୁ କଳାବୃତ୍ତି ନୃତ୍ୟ ସମ୍ମାନ, ପାଲା ଗାୟକ ବିଦ୍ୟାଭୂଷଣ ରମାକାନ୍ତ ମିଶ୍ରଙ୍କୁ ଗୋକୁଳାନନ୍ଦ ସ୍ମୃତି ସମ୍ମାନ, ବିଶିଷ୍ଟ ଗାୟିକା ସୁଶ୍ରୀ ସଙ୍ଗୀତା ଗୋସାଇଁ, ପ୍ରସିଦ୍ଧ ଓଡ଼ିଶୀ ନୃତ୍ୟ ଗୁରୁ ଡକ୍ଟର ସ୍ନେହାପ୍ରଭା ସାମନ୍ତରାୟ, ପ୍ରତିଷ୍ଠିତ ଭାସ୍କର୍ଯ୍ୟ ଶିଳ୍ପୀ ଜୟନ୍ତ କୁମାର ଦାସଙ୍କୁ ଶିଳ୍ପୀ ଗୁରୁ ଓ ରଘୁନାଥ ସ୍ମୃତି ସମ୍ମାନ ପ୍ରଦାନ କରାଯାଇଥିଲା। ରଘୁନାଥ ସ୍ମୃତି ସାଂସଦର ପ୍ରସନ୍ନ ବିଷୋୟୀ, ତାରାକାନ୍ତ ପରିଡ଼ା, ସନ୍ତୋଷ ସେନାପତି, ମାଲା ଜେନା ଆଦି ଉପସ୍ଥିତ ରହି ସମ୍ବର୍ଦ୍ଧନା ପ୍ରଦାନ କରିଥିଲେ। ଏ ଯେଉଁ ପ୍ରଥମ ଥର କରିକି ଯେଉଁ କହନ୍ତିନି, "Morning sows the day, ତୁଳସୀ ଦୁଇ ପତ୍ରରୁ ବାଛେ", ଏ ପ୍ରଥମ ଥର ପାଇଁ ଏ ଯେଉଁ କାର୍ଯ୍ୟକ୍ରମଟି ସେ କରିଛନ୍ତି ଆଉ ସାହିତ୍ୟ କବିତାକୁ ତାକୁ ତା ଭିତରେ ସାମିଲ କରିଛନ୍ତି, ଏ ଆଜି ପୁରା ସଫଳ ହେଇଛି। ଆଉ ଯେଉଁ କବିମାନେ ଆସିଥିଲେ, ସବୁ ବହୁତ ଶକ୍ତିଶାଳୀ କବିତା ସମସ୍ତେ ପଢ଼ିଛନ୍ତି ଏବଂ ପ୍ରାୟ ମୁଁ ବର୍ଷ ବର୍ଷ ଧରିକି କୌଣସି କବିତା ଆସରରେ ପୁରା ପିନ୍ ଡ୍ରପ୍ ସାଇଲେନ୍ସରେ ବସିକି କବିତାକୁ ଉପଭୋଗ କରିବା, ଶୁଣିବା ମୁଁ ଦେଖିନଥିଲି। ତେଣୁ ସଭାଟି ବହୁତ ସଫଳ ହେଇଛି ଏବଂ ଯେଉଁ କଳାବୃତ୍ତି ଇଏ ଯେଉଁ ଗୋପାଳକୃଷ୍ଣ କବିତା ଆସର ଇଏ ହେଇଛି ଏବଂ ତାଙ୍କର ଅନ୍ୟାନ୍ୟ ଯେଉଁ କାର୍ଯ୍ୟକ୍ରମ ଗୁଡ଼ାକ ମୁଁ ଦେଖୁଛି, ସେ ଭାରି ଉନ୍ନତ ମାନର। ସେମାନେ ବହୁତ ମନୋଯୋଗ ସହକାରେ ସେ କରୁଛନ୍ତି ଏବଂ ସବୁ କବିକୁ ସେ ସ୍ମୃତି ଫଳକ ଦେଇକି ବି ସମ୍ମାନିତ କରିଛନ୍ତି। ଆଉ କବିତା ତ 35ରୁ 40 ଜଣ କବି କବିତା ପଢ଼ିଥିଲେ, କିନ୍ତୁ ସେ ଯେଉଁ ମାନେ "It is in the depth of silence that the voice of God is heard" ଯେଉଁ କୁହନ୍ତି, ଯେଉଁ ନିଶବ୍ଦ, ଶବ୍ଦ ଶୂନ୍ୟ ହୋଇଯାଇଥିଲା ଯେତେବେଳେ ଏବଂ ମଝିରେ ମଝିରେ ତାଳି ମାଡ଼ ହେଉଥିଲା, ସେଇଠି ଯେତେବେଳେ ଶବ୍ଦ ନଥାଏ, ସମୁଦ୍ରର ଘୋ ଘୋ ଗର୍ଜନ ଭିତରୁ ଯେମିତି ଗୋଟେ ଶାନ୍ତିର ସ୍ୱର ଶୁଭାଯାଏ, ଶବ୍ଦ ଭିତରୁ ନିଶବ୍ଦର ଯେଉଁ ସ୍ୱର, ସେଇଭଳିଆ ଇଏ କବିତାକୁ ଶୁଣିକି ମଝିରେ ମଝିରେ ତାଳି ମାଡ଼ ହେଉଥିଲା ଏବଂ ତାପରେ ଚୁପ୍। ତାପରେ ଏତେ ମନୋଯୋଗ ସହକାରେ ଶୁଣ। ତେଣୁ ଇଏ ସଭାଟି ପୁରା ସଫଳ ହେଇଛି ଏବଂ ଏ ଅନୁଷ୍ଠାନଟି ଯେ ଏଇଭଳିଆ ଯଦି ମନୋଯୋଗ ସହକାରେ ସିନସିୟରଲି ସେମାନେ କରନ୍ତି, ଇଏ ନିଶ୍ଚୟ ଇଏ ଗୋଟେ ଶିଶୁ ବର୍ତ୍ତମାନ, ଇଏ ଆଣ୍ଠେଇକି ଚାଲିବ, ଧୀରେ ଧୀରେ ଗଛ ହେଇକି ଉଠିବ ଏବଂ ଇଏ ତାର ପକ୍ଷ ବିସ୍ତାର କରିବ। ଇଏ ମାନେ ବିଶ୍ୱାସ ଆମର ଆଜି ମୋର ନୁହେଁ କେବଳ, ସବୁ କବିମାନଙ୍କର ଆସିଲା। ସମସ୍ତେ ଜ୍ଞାନୀ ଗୁଣୀ ଏମାନେ ଓଡ଼ିଶାର ଏଠି ଆସିଛନ୍ତି, ମାନେ ଭଦ୍ରକରୁ, ପୁରୀରୁ, ଅନୁଗୁଳରୁ, ଏମିତି ବହୁତ ଆଡ଼ୁ ସବୁ ଆସିଛନ୍ତି। ଆପଣ ଚିନ୍ତା କରନ୍ତୁ, ସେ କେତେ ରାତିରୁ ଉଠି ଆସିଥିବେ ଏବଂ ସେମାନେ ସମସ୍ତେ ବହୁତ ସନ୍ତୁଷ୍ଟ ହେଇକି ଏବଂ ବହୁତ ଦିନ ପରେ, ବହୁତ ବର୍ଷ ପରେ ଏମିତି ଗୋଟେ କବିତା ଆସର ଏବଂ ଏମିତି କବିତା ଆସରରେ ସେମାନେ ପଢ଼ି ପାଇଲେ ଏବଂ ତାକୁ ଉପଭୋଗ କଲେ, ସେଥିପାଇଁ ସମସ୍ତେ ବହୁତ ଖୁସି। ସେଇଥିପାଇଁ ଏ ଯେଉଁ ସଂଗଠନ ଗୋକୁଳ ଗୁରୁକୁଳ ଫାଉଣ୍ଡେସନକୁ ସିଏ ଯେତେ ଧନ୍ୟବାଦ ଦେଲେ ମଧ୍ୟ କମ୍।